ଦେଖନ୍ତୁ ନିହାତି ଲଗାତାର ଭାବେ ଆଜିକି ଚାରିରୁ ପାଞ୍ଚ ଦିନ ହେଇଗଲା ମାଲକାନଗିରିରେ ଯେଉଁ ପାଞ୍ଚ ଜଣ ଗଣମାଧ୍ୟମକୁ ବେଆଇନ ଭାବେ ରାତି ଅଧିଆ ଗୋଟେ ବଡ଼ ଧରଣର ଅପରାଧକୁ ଯେମିତି ଗିରଫ କରାଯାଏ ସେଭଳି ଭାବରେ ଦଳ ବଳ ନେଇକି ଯେଉଁ ପୋଲିସ ବିଭାଗରୁ ଚଢ଼ାଉ କରାଯାଇଥିଲା ଏବଂ କାନ୍ଥ ଡେଇଁ ବେଆଇନ ଭାବରେ ଘର ଭିତରକୁ କାହାରି ଅନୁମତି ବିନା ଯାଇଥିଲା ସେହି ପୋଲିସ ଯେତେବେଳେ ମେଡିକାଲରେ ଖବର ପ୍ରସାରଣ ବେଳେ ପାଞ୍ଚ ଜଣ ସାମ୍ବାଦିକଙ୍କୁ ଗିରଫ କରିଥିଲା କି ସେମାନେ ବିନା ଅନୁମତିରେ ମେଡିକାଲ ଭିତରକୁ ଯାଇଥିଲେ ଖବର ପ୍ରସାରଣ କରିଥିଲେ ଯଦି ବିନା ଅନୁମତିରେ ମେଡିକାଲ ହତା ଭିତରକୁ ଯାଇକି ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କଲେ ଦୋଷୀ ହୁଏ ସେତେବେଳେ ବିନା ଅଧିକାରରେ କିମ୍ବା ବିନା ପରମିସନରେ ଯେତେବେଳେ ଘର ଭିତରକୁ ପୋଲିସ ପ୍ରଶାସନର କର୍ମଚାରୀମାନେ ଯାଆନ୍ତି ଏହା କେତେ ଦୂର ଗ୍ରହଣୀୟ ଆପଣମାନେ ଦେଖିପାରୁଥିବେ ଆଜି ଆନ୍ଧ୍ରପ୍ରଦେଶର ତେଲେଙ୍ଗାନା ଛତିଶଗଡ଼ ଏମିତି ବିଭିନ୍ନ ଅଞ୍ଚଳ ମାଲକାନଗିରି ଜିଲ୍ଲା ପୁରା ଅଭିଭୁକ୍ତ କୋରାପୁଟର ଯେତେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସମସ୍ତେ ଆଜି ଲଗାତାର ଧାରଣାରେ ଠିଆ ହୋଇଛନ୍ତି ଏବଂ ଆଜିର ଦାବି ରହିଛି ଏବଂ ଆଗରୁ ମଧ୍ୟ ଏହି ଦାବି ଗୋଟାଏ ଦାବି ରହିଥିଲା କି ଜୟପ୍ରଜୋଦୀଙ୍କ ସାମ୍ବାଦିକମାନଙ୍କୁ ସାମ୍ବାଦିକ ସୁରକ୍ଷା ନ ଦିଆଯିବ ଜୟପ୍ରଜୋଦୀଙ୍କ ପ୍ରଶାସନିକ ବାବୁମାନେ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ପ୍ରତି ନିଜର ଦୟା ଦେଖାଉଥିବେ ସାମ୍ବାଦିକଙ୍କ ଉପରେ ଜୁଲୁମ କରୁଥିବେ ଗୁଣ୍ଡାରାଜ କରୁଥିବେ ଆକ୍ରୋଶର ଶିକାର କରୁଥିବେ ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସେମାନେ ତାଙ୍କର ମନୋଭାବକୁ ପରିବର୍ତ୍ତନ କରିନାହାନ୍ତି ଆମ ପାଖରେ ଅନେକ ବରିଷ୍ଠ ସାମ୍ବାଦିକ ଅଛନ୍ତି ତାଙ୍କ ସାଙ୍ଗରେ ବି ଆଲୋଚନା କରିବା ସାର୍ ଯେଉଁ ପ୍ରକାର ଘଟଣା ବର୍ତ୍ତମାନ ମାଲକାନଗିରିରେ ଘଟିଗଲା ବିଗତ ଚାରିଦିନ ତଳେ ଏହା କେତେ ଦୂର ଗ୍ରହଣୀୟ ଯେତେବେଳେ କିଛି ଗଣମାଧ୍ୟମ ପ୍ରତିନିଧି ମେଡିକାଲ ଭିତରକୁ ଗଲେ ଏବଂ ମେଡିକାଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଅଭିଯୋଗ ଦାୟର କଲେ କି ଏମାନେ ବିନା ଅନୁମତିରେ ଭିତରକୁ ଯାଇକି ଖବର ପ୍ରସାରଣ କରିଥିଲେ କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେତେବେଳେ ପୋଲିସ ବିଭାଗର ଅଧିକାରୀମାନେ ଏବଂ ଯେଉଁ କର୍ମକର୍ତ୍ତାମାନେ ବିନା ଅନୁମତିରେ କାହା ଘର ଭିତରକୁ ଗଲେ ଏବଂ ଗୋଟେ ଅପରାଧୀକୁ ଉଠାଇଲା ଭଳିଆ ଗୋଟେ ଗଣମାଧ୍ୟମ ପ୍ରତିନିଧିକୁ ସେମାନେ ଉଠାଇଲେ ଏହା କେତେ ଗ୍ରହଣୀୟ ଆଦୌ ଗ୍ରହଣୀୟ ନୁହଁ କାହିଁକିନା ପୋଲିସ ହେଉଛି ତା କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା ବଟ୍ ପୋଲିସ ଏଠି ଆଇନ ଶୃଙ୍ଖଳା ଭଙ୍ଗ କରିଛି ଆଇନ ଶୃଙ୍ଖଳା ତିଆରି କରିଛି ଏବଂ ନିଜ କ୍ଷମତାର ଅପବ୍ୟବହାର କରିଛି ଜଣେ ସାମ୍ବାଦିକ ଜଣେ ଗଣମାଧ୍ୟମ ପ୍ରତିନିଧି ତା ଦାୟିତ୍ୱ ସେ ତୁଲୁଥିଲା ବେଳେ ପୋଲିସ ତା ଦାୟିତ୍ୱ ତୁଲେ ନାହିଁ ପୋଲିସ ବାହାଦୁରୀ ଦେଖାଇଛି ଦେବଙ୍ଗିରି ଦେଖାଇଛି ଏବଂ ଦାଦାଗିରି ଦେଖାଇଛି ୟା ବିରୁଦ୍ଧରେ ସାରା ଓଡ଼ିଶାରେ ନିଆଁ ଜଳିବ ଯଦି ଆଜି କିଛି ଆକ୍ସନ୍ ନ ହେଉଛି ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ ନିଆଁ ଜଳିବ ଏ ମାଲକାନଗିରିର ନିଆଁ ସାରା ଓଡ଼ିଶାକୁ ବ୍ୟାପିବ ଏବଂ ଆଇନ ଶୃଙ୍ଖଳା ସ୍ଥିତି ଯେଉଁ ତିଆରି କରିଛି ପୋଲିସ ତା'ର ଫଳ ସେ ଭୋଗିବ ତୁରନ୍ତ ପ୍ରଶାସନକୁ ପୋଲିସଙ୍କ ଆମର ନିବେଦନ ସନ୍ଧ୍ୟା ପୂର୍ବରୁ ଆମ ଦାବି ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଜିଲ୍ଲାରେ ଶାନ୍ତି ଫେରିବ ତାହେଲେ ଓଡ଼ିଶା ସାରା ଅଶାନ୍ତିର ନିଆଁ ଜଳିବ ତାକୁ ଆଉ କିଏ ରକ୍ଷା କରିପାରିବେ ନାହିଁ ଦେଖୁଥିବେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି ଏହା କେବଳ ଓଡ଼ିଶା ଭିତରେ ନାହିଁ ବର୍ତ୍ତମାନ ଏହା ରାଜ୍ୟ ବାହାରିବାକୁ ଗଲାଣି କେଉଁଠି ଆନ୍ଧ୍ରାରୁ ସ୍ୱର ଉଠିଲାଣି ତ କେଉଁଠି ଛତିଶଗଡ଼ରୁ ସ୍ୱର ମଧ୍ୟ ଉଠିଲାଣି ଏଠି ଦେଖିପାରୁଥିବେ ଯେଉଁ ମାଲକାନଗିରିର ଯେଉଁ ସ୍ଥାନୀୟ ଗଣମାଧ୍ୟମ ଭାଇମାନେ ଅଛନ୍ତି ଲଗାତାର ସେମାନେ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ପୁଣି କ'ଣ କହିବେ ଯେଉଁ ପୋଲିସ ତରଫରୁ ଏଭଳିଆ ପଦକ୍ଷେପ ନିଆଗଲା ଗୋଟେ ବୁଦ୍ଧିଜୀବୀ ମହଲରେ ଗଣମାଧ୍ୟମକୁ ଗଣିତ କରାଯାଏ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି ତଥାପି ସରକାରଙ୍କର ଏବଂ ଯେଉଁ ସାମ୍ବିଧାନିକ ନିୟମକୁ ଅନୁକରଣ ନ କରିକି ରାତି ଅଧିଆ ଗୋଟେ ଗୁଣ୍ଡାକୁ ଗିରଫ କଲା ଭଳିଆ ଦଳ ବଳ ନେଇକି ପୋଲିସ ବେଆଇନ ଭାବେ ଜବରଦସ୍ତି ଘରୁ ଉଠାଇ ଆଣିଲା ଏହା କେତେ ଦୂର ଗ୍ରହଣ ଆଜ୍ଞା ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ କାରଣ ଗଣମାଧ୍ୟମ ମାନେ ନିରପେକ୍ଷ ଭାବରେ ଖବର କରିବା ସେମାନଙ୍କର ଦାୟିତ୍ୱ ତ ତାଙ୍କ କାମ ତାଙ୍କେ ନିରପେକ୍ଷ ଭାବରେ ତୁଲେଇବା ପରେ ମଧ୍ୟ ପୋଲିସ ଯେହେତୁ ତାହାକୁ ମାନେ ବିରୋଧ କଲା ତ ଆମେ ତାଙ୍କୁ ନିନ୍ଦା କରୁଅଛୁ ନିହାତି ଭାବରେ ଦେଖୁଥିବେ ଯେଉଁଭଳିଆ ପ୍ରତିକ୍ରିୟା ଯେଉଁ ସବୁ ଆସୁଛି ଗଣମାଧ୍ୟମ ଭାଇମାନେ କାହିଁକି ଯେତେବେଳେ ପ୍ରଶାସନ ଗଣମାଧ୍ୟମ ଯେଉଁ ଭାଇମାନେ ଅଛନ୍ତି ଯେତେବେଳେ ଗଣମାଧ୍ୟମକୁ ପ୍ରଶାସନିକ ଅଧିକାରୀମାନେ ପାଠ ପଢ଼ାଉଛନ୍ତି ଗଣମାଧ୍ୟମର ସେତେବେଳେ ସେମାନେ ଏହା ଜାଣିବା କଥା କି ଗଣମାଧ୍ୟମରେ ଯେଉଁମାନେ ବି କାମ କରୁଛନ୍ତି ଯେଉଁମାନେ ବି ଗଣମାଧ୍ୟମ ଯେଉଁ ଅନୁଷ୍ଠାନରେ ଯୋଡ଼ି ହେଇକି ରହିଛନ୍ତି ସେ ନିଜ କାମ କରୁଛନ୍ତି ସେମାନେ ଠିକ୍ ଆଇନ ଜାଣିଛନ୍ତି ଆଉ ସେମାନଙ୍କୁ କେତିକି ହତା ଦିଆଯାଇଛି ଯେଉଁ ହଦ୍ ଭିତରେ ସେମାନେ ରହିକିରି ନିଜର କାର୍ଯ୍ୟକଳାପ କରିବେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଜିଲ୍ଲାପାଳ ଅଫିସ ସାମ୍ନା ଯେଉଁ ମାଲକାନଗିରି ଜିଲ୍ଲାପାଳ ଅଛନ୍ତି ତାଙ୍କର ଏଇ ଅଫିସ ସାମ୍ନାର ଦୃଶ୍ୟ ବର୍ତ୍ତମାନ ସେମାନେ ଲଗାତାର ପ୍ରାୟ 300ରୁ 400 ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ଜିଲ୍ଲା ବିଭିନ୍ନ ରାଜ୍ୟରୁ ଆସିକି ଏଠି ଧାରଣାରେ ବସିଛନ୍ତି ଆଉ ଇଏ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟଙ୍କର ଯେଉଁ ଅଫିସ ଅଛି ତାହାରି ରାସ୍ତା ଉପରେ ଏବେ ଯେଉଁ ଗଣମାଧ୍ୟମ ଭାଇମାନେ ଆନ୍ଦୋଳନରେ ବସିଛନ୍ତି ଦାବିରେ ବସିଛନ୍ତି କି ଯେଉଁ ପର୍ଯ୍ୟନ୍ତ ପୋଲିସ ତାର ଜୁଲୁମ ବନ୍ଦ କରିନି ଯେଉଁ ପର୍ଯ୍ୟନ୍ତ ପୋଲିସ ଏଇ ସବୁ ସେମାନଙ୍କର ଦାବିକୁ ଗ୍ରହଣ କରିନି ଯେଉଁ ପର୍ଯ୍ୟନ୍ତ ଏସବୁ ଅଧିକାରୀମାନେ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ଦିଆଯାଉଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ହୋଇକି ରହିଥିବ ଆମେ ଆଉ କିଛି ଗଣମାଧ୍ୟମ ଭାଇଙ୍କ ବି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ଆନ୍ଦୋଳନ ରହିଛି ଏ ଆନ୍ଦୋଳନର ସମାଧାନ କ'ଣ ହୋଇପାରିବ ସାର୍ କ'ଣ କହିବେ ଏ ଯେଉଁ ଲଗାତାର ଏଭଳିଆ ଏବେ ଦେଖିବେ ଓଡ଼ିଶା ମେ ଯିଶ ପ୍ରକାର ସେ ପ୍ରଶାସନ
पत्रकार के ऊपर जुल्म कर रहा है, पत्रकार को टॉर्चर कर रहा है, ये कितना दूर एक्सेप्टेबल है? ये बिल्कुल गलत हुआ है जो भी हुआ है, और हम छत्तीसगढ़ के पत्रकार इसका निंदा करते हैं। ये पत्रकारों के साथ नहीं होना था और उसकी हम कड़ी निंदा करते हैं। मुख्यमंत्री से आह्वान करते हैं कि तत्काल प्रभाव से जो पत्रकार को अवैध रूप से अंदर रखा गया उनको रिहा किया जाए। तो छत्तीसगढ़ में बहुत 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 से दिन हुए, आप जो जितने भी पत्रकार आप वहाँ पर है, तो ऐसे वहाँ के जो जितने भी प्रशासन है उन लोगों का जो एक्टिविटी है इस प्रकार है या उड़ीसा प्रशासन थोड़ा अलग है? नहीं, जस्ट लाइक डिफरेंट है एकदम, कि हमारे यहाँ का जो प्रशासन पुलिस प्रशासन प्रेस के साथ मिलकर काम करती है, लेकिन यहाँ मैं देख रहा हूँ जिस तरह से पत्रकारों को प्रताड़ित किया जा रहा है, पत्रकारों को जेल में भेजा जा रहा है, बिल्कुल गलत है। ये लोकतंत्र का अपमान है, सीधा सीधा चौथा स्तंभ का अपमान बताया जाएगा। देखुए जो छत्तीसगढ़ रूम किसी गणमाध्यम भाई मैंने आसी से सागर भी आम आलोचना करूँ कि जो भाया प्रकार ये जो प्रशासनिक बाबू मैंने गणमाध्यम प्रतिनिधि जुलूम कर संपूर्ण ग्रहण नुए, तो निहती भाव में आशा कर आंदोलन जो पर्यंत यू गणमाध्यम को न्याय न दिखाई, जो पर्यंत एम दाबी को ग्रहण कर न जाए से पर्यंत से आंदोलन को जारी रखिए। आज ओडिशा सहित किसी राज्य जोड़ी होती गणमाध्यम आंदोलन में, आगे पूरा देश ए जोड़ी होवार चेतावनी देखते समस्त राज्यर गणमाध्यम प्रतिनिधि।